Namaskar, I'm Sudarsan Mishra, motivational speaker, personality development trainer, business and educational coach. Puni thare, apna samastunku, gote guruttopurna video madhyamare swagat karuchi. E video tiko pratyeka khetrara, pratyeka bayasara, pratyeka shrenira lokomane bhala bhabare chesta karantu bujhiba pai. Uddeshya sabubele roichi, intention sabubele roichi. যে আপনার জীবন যেতে সব গুরুত্বপূর্ণ শিক্ষা আছে জীবন যেসব ডিপ নলেজ আছে তাকে বিভিন্ন প্রকার ডিরেকশন রু ভালো ভাবে সুন্দর হিসাবে আপনার পাখে পৌঁছাইবা এ হচ্ছে ইন্টেনশন এ হচ্ছে উদ্দেশ্য ওড়িশার যুব সমাজ মজবুত হো কমপ্লিট সকসেস পাও সম্পূর্ণ সফলতা পাও ওড়িশার জনসমাজ ভারতবাসী যে মানে ভারত ভিতরে শুনুচান যে মানে মতো বাহার সাতটা কন্ট্রিরে যে মানে শুনুচান সেমানে সমস্ত মো নিজর সেমানে লাইফর যে সিক্রেটস জীবন যে অমূল্য শিক্ষা মু সববেলে কয় জীবন অমূল্য শিক্ষা জীবন কোন ছোট ছোট জিনিস নুহ এ মানুষ জীবন কো পাইবা পাই ঈশ্বর মধ্য বেলে বেলে আশাবাদী হন্তি সে মধ্য ইচ্ছা করন্তি মো পৃথিবীপৃষ্ঠ কো যায় মনুষ্য রূপ নেই কিছু খেলা লীলা করি আসে তেমন আজ যদি আমি মনুষ্য জীবন প্রাপ্ত হয়েছে ইয়ে আমার বহু পুণ্য বলরে আমি প্রাপ্ত হয়েছে ইয়ে করছে গোটে ছোট জিনিস নুহ আমি গোটে হীরা কু যদি কাচ ভি ব্যবহার করছেন এটা গোটে ভুল তেমন সববে মো জীবন যেতে সব গুড় তত্ত্ব রয়েছে জীবন যেসব সিক্রেটস রয়েছে তাকে আপনার স্পিরিচুয়ালিটি আধ্যাত্মিক ক্ষেত্রে হো কিংবা সকসেস রুলস সফল সূত্র সেই হিসাবে হো কিংবা আপনার মোরাল স্টোরি হিসাবে হো শিক্ষণীয় গল্প মাধ্যমে হো এ সমস্ত জিনিস আপনার পাখে পৌঁছায় আজ আমি জীবনের গোটে বিরাট জিনিস জাঁবা এ দুনিয়ার প্রত্যেক মানুষ জীবনে বহুত কিছু জিনিস চাই থাকে যে কোণসি বি মানুষ হো সমস্ত কিছু স্বপ্ন আছে সমস্ত কিছু আশা আছে সমস্ত কিছু আকাঙ্ক্ষা আছে কিন্তু এ জিনিস পুরা হুয়ে নি অধিকাংশ জায়গায় দেখি যা চাহে মানুষ সে পায়নি আর কারণ কোণ বহুত আধ্যাত্মিক গল্প হিসাবে মু আপনার এ জিনিস আগর কে মূল জিনিস সব গোটি সে কোণসি বি কাহিনী হোক আজ মু জনে মহান দার্শনিক আরিষ্টটল মানুষ যা চাহে কাহিঁকি পায়ে না তার প্রকৃত কারণ কোণ এ জিনিস তা জীবন সফল সূত্রর আপনার পাখে পৌঁছাইবি জন যুবক প্রত্যেক থর যেতবে সময় মিলে সে আরিষ্টটল পাখ আসে জন মহান দার্শনিক লে জন গুরু লে জন বহু বিজ্ঞ মানুষ লে প্রত্যেক মানুষ জীবন সফল হওয়া পাই যেতবে আশা আকাঙ্ক্ষা করে যদি সে জীবনে থাকে আরিষ্টটল কু দেখা করে কি সে সুযোগ পায় সে নিজকে বহু গর্বিত আন্য বলে মনে করে সে মঝিরে যেতবে আসে আরিষ্টটল কু সে গোটে জিনিস পচারে স্যার মু জীবনে যা চাইছি কাহিঁকি পাইনি মু জীবনে বহু জিনিস বহু বয়সরে বহু ক্ষেত্রে আশা রকিছি আকাঙ্ক্ষা রকিছি স্বপ্ন রকিছি কিন্তু তাদের অধিকাংশ জিনিস মোটর সফল হয়নি সেতু আরিষ্টটল গোটে জিনিস কে গোটে পঙ্ক্তি কে সে কে এটা কেবল তুমার সমস্যা নু যা মানুষ চাহুচি কি তুমি যা চাহুচ তা প্রাপ্ত করে পারুন ইয়ে কেবল তুমার সমস্যা নু ইয়ে গোটে গোটে বড় সমস্যা ইয়ে লক্ষ লক্ষ কোটি কোটি লোকঙ্কর সমস্যা সেতবে সে গোটে নিয়ম কে গোটে সূত্র কে সে সূত্রকে আদরে মু বহু সহজ সরল আকারে বুঝাইবি আরিষ্টটল লাইফর কিছু পঙ্ক্তি মোর যে গভীর জ্ঞান দীর্ঘদিনের যে এক্সপিরিয়েন্স সে মো প্রফেসনাল ক্যারিয়ার হো মো স্পিরিচুয়াল ক্যারিয়ার হো মো পর্সনাল ক্যারিয়ার হো যেতে সব ডিপ নলেজ অছে এক্সপিরিয়েন্সেস অছে সে সব জিনিস আদরে যোড়ি আপনার বহু সহজ সরল আকারে বুঝাইবি সেতবে আরিষ্টটল কে মানুষ জীবনে সম্পূর্ণ রূপে এ বিশ্বমণ্ডলের সম্পূর্ণ রূপে গোটিয়ে নিয়ম কাম করে
ସେ ନିୟମ ହେଉଛି କ'ଣ, ଦ ଲ ଅଫ୍ କଜ୍ ଆଣ୍ଡ ଇଫେକ୍ଟ, ବା କଜ୍ ଆଣ୍ଡ ଇଫେକ୍ଟ ପ୍ରିନ୍ସିପୁଲ୍। ଲ ନିୟମ, ଗୋଟେ ନିୟମ, ଆପଣମାନେ ନ୍ୟୁଟନଙ୍କ ନିୟମ ବି ଜାଣିଛନ୍ତି। ନିୟମ କ'ଣ ନା, ଗୋଟେ ପରିସ୍ଥିତିରେ ଗୋଟେ କଣ୍ଡିସନରେ ସେ ସବୁବେଳେ ଠିକ୍ ଥାଏ, ସେ ସମସ୍ତଙ୍କ ପାଇଁ ଠିକ୍ ଥାଏ। ଠିକ୍ ସେମିତି ଏ ଲ ଅଫ୍ କଜ୍ ଆଣ୍ଡ ଇଫେକ୍ଟ ସମସ୍ତଙ୍କ ପାଇଁ ସମାନ, ଅର୍ଥ ଇଫେକ୍ଟ ଫଳ କାହା ଉପରେ ନିର୍ଭର କରେ ନା କଜ୍ ଉପରେ, କାରଣ ଉପରେ। ମଣିଷ ଜୀବନରେ ଯାହା ଯାହା ତାକୁ ମିଳିଛି ତାର କାରଣ ଅଛି, ତାକୁ ଯାହା ଯାହା ନ ମିଳିଛି ତାର ମଧ୍ୟ କାରଣ ଅଛି। ତାକୁ କୁହନ୍ତି କଜ୍ ଆଣ୍ଡ ଇଫେକ୍ଟ ପ୍ରିନ୍ସିପୁଲ ବା ଲ ଅଫ୍ କଜ୍ ଆଣ୍ଡ ଇଫେକ୍ଟ। ଆକୁ ସକ୍ରାଟିସ୍ କେବେ କହିଥିଲେ ନା 400 ବର୍ଷ ପୂର୍ବରୁ, 400 ବର୍ଷ ପୂର୍ବରୁ ସେ ଏ ନିୟମ ଶିଖାଇ ଦେଇଯାଇଛନ୍ତି। ଯଦି ଆକୁ ଆଜି ଆମେ ଭଲ ଭାବରେ ଶିଖୁଛନ୍ତି, ଆମେ ଜୀବନରେ ଯାହା ଚାହୁଁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତ କରିପାରିବା, ଆଉ ଯାହା ନ ପାଇଛନ୍ତି ତାହାର କାରଣ କ'ଣ ଆମେ ତାକୁ ମଧ୍ୟ ବୁଝିପାରିବା। ବହୁତ ଦିନ ପୂର୍ବରୁ ଗୋଟେ ସେମିନାରର ଗୋଟେ ସୁନ୍ଦର କଥା ମୁଁ କହିଥିଲି, ଏବେ ପୁଣି ଥରେ ମନେ ପଡ଼ୁଛି। ମଣିଷ ଯାହା ଚାହେଁ ତା ପାଇଁ ଯେଉଁ କର୍ମ କରିବା ଦରକାର ସେ ତାକୁ କରେନି, ଆଉ ମଣିଷ ଯେଉଁ କର୍ମ କରେ ତାର ପରିଣାମ ସେ ଚାହେଁନି। ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ଆକୁ ଭଲ ଭାବରେ ବୁଝନ୍ତୁ, ଯେଉଁମାନେ ମଧ୍ୟ ଶୁଣନ୍ତୁ ଧୀର ସ୍ଥିର ହିସାବରେ। ମୁଁ ଆପଣଙ୍କର ବନ୍ଧୁ ବୋଲି କହୁଛି, ଆପଣ କେହି ଜଣେ ସାଙ୍ଗସାଥି କହୁଛି ବୋଲି ଏ ଜିନିଷ ଭାବନ୍ତୁ, ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଶୁଣନ୍ତୁ। ମଣିଷ ଯାହା ଚାହେଁ ତା ପାଇଁ ଯାହା ଦରକାର ସେ କରେନି, ଆଉ ଯାହା କରୁଥାଏ ତାର ଫଳ ଯାହା ମିଳେ ସେ ତାକୁ ଚାହେଁନି। ଅର୍ଥ ଜଣେ ପିଲା ଜୀବନରେ ବହୁତ ଭଲ ରେଜଲ୍ଟ ଚାହୁଁଛି, ଯଦି ଭଲ ରେଜଲ୍ଟ ଚାହୁଁଛି, ଗୋଟେ ଭଲ ଜାଗାରେ ପ୍ଲେସ୍ ହେବା ପାଇଁ ଚାହୁଁଛନ୍ତି, ଯଦି ଗୋଟେ ଭଲ ଜବ୍ ଚାହୁଁଛି, ଏ ହେଉଛି କ'ଣ ଇଫେକ୍ଟ, ଏ ହେଉଛି ଫଳ। ତାର କାରଣ ହେବା କ'ଣ ଦରକାର, ତାର କଜ୍ କ'ଣ ହେବା ଦରକାର, ବହୁତ ପରିଶ୍ରମ କରିବା ଦରକାର, ଭଲ ଜିନିଷ ଶୁଣିବା ଦରକାର, ଭଲ ଜିନିଷ କାର୍ଯ୍ୟରେ ଲଗାଇବା ଦରକାର, ଡିସିପ୍ଲିନ୍ ହେବା ଦରକାର, ଲେବରିୟସ୍ ହେବା ଦରକାର, କର୍ମଶୀଳ ଏବଂ ସମାନୁଭୂତି, ଏ ସମସ୍ତ ଜିନିଷ ତା ଜୀବନରେ ଆସିବା ଦରକାର। କିନ୍ତୁ ସେ ଜିନିଷ ସେ କରୁନି, କାରଣ ସେ ଜିନିଷ କଲାବେଳକୁ ତ କଷ୍ଟ ହେଉଛି। ସେ କ'ଣ କରୁଛି, ସମୟ ନଷ୍ଟ କରୁଛି, ଯେତେବେଳେ ଇଚ୍ଛା ହେଉଛି ପାଠ ପଢ଼ୁଛି, ତା ମନ ଯୁଆଡ଼େ ଯାଉଛି ସେ କାର୍ଯ୍ୟରେ ଲିପ୍ତ ରହୁଛି। କିନ୍ତୁ ଏ ସମସ୍ତ ଜିନିଷ କରିବା ଦ୍ୱାରା ଯାହା ପରିଣାମ ଆସିବ, ପରିଣାମ କ'ଣ ଆସିବ, ଭଲ ରେଜଲ୍ଟ ଆସିବନି, ସେ କିନ୍ତୁ ସେ ଜିନିଷକୁ ଚାହୁଁନି। ସେ ଯାହା କରୁଛି ତାର ପରିଣାମ, ତାର ରେଜଲ୍ଟକୁ ସେ ଚାହୁଁନି, କିନ୍ତୁ ଯେଉଁ ରେଜଲ୍ଟ ଚାହୁଁଛି ତା ପାଇଁ ଯାହା କରିବା ଦରକାର ସେ ତାକୁ ଚାହୁଁନି। ଯଦି ଆପଣ କହିବେ ଯେ ପ୍ରିନ୍ସିପଲ୍ ଅଫ୍ କଜ୍ ଆଣ୍ଡ ଇଫେକ୍ଟ କ'ଣ, ପ୍ରିନ୍ସିପଲ୍ ଅଫ୍ କଜ୍ ଇଫେକ୍ଟ ହେଉଛି ଏଇଆ, ଯେ ମଣିଷ ଯେଉଁ ଜିନିଷକୁ ଚାହେଁ, ଯେଉଁ ଇଫେକ୍ଟକୁ ଚାହେଁ, ତା ପାଇଁ ଯେଉଁ କଜ୍ ଦରକାର ସେ ତାକୁ କରେନି। ଏ ଭିଡ଼ିଓରେ ମୁଁ ଆହୁରି ସିମ୍ପ୍ଲିଫାଏ କରି ବହୁତ ସରଳ ଆକାରରେ ଆପଣଙ୍କ ଜୀବନରେ ଏସବୁ ଜିନିଷକୁ କେମିତି ଉତ୍ତାରିବେ, କେମିତି ଏସବୁ ଜିନିଷକୁ ବହୁତ ସହଜ ସରଳ ଭାବରେ ଆପଣଙ୍କ ଜୀବନରେ ଲଗାଇବେ ସେ ଜିନିଷକୁ କହିବେ, ସ୍ତର ବାଇ ସ୍ତର, ଷ୍ଟେପ୍ ବାଇ ଷ୍ଟେପ୍ ଏ ସମସ୍ତ ଜିନିଷକୁ କହିବେ। ଆପଣ ସବୁବେଳେ ମନେ ରଖିବେ ଆପଣଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି ତା ମୂଳରେ 3ଟି ଜିନିଷ ଅଛି। ପ୍ରଥମଟି କ'ଣ, ୟୋର୍ ୱାର୍ଡ଼ସ୍, ୟୋର୍ ଆକ୍ସନ୍ ଆଣ୍ଡ ୟୋର୍ ଥଟ୍ସ। ମୁଁ ଥଟ୍ସ ଉପରେ ବହୁତ ଗୁରୁତ୍ୱ ଦିଏ, କାରଣ ମୋର ଜୀବନର ଟୋଟାଲ୍ କଲଚର୍ ହେଉଛି ଥଟ୍ସ ଆଉ ମାଇଣ୍ଡ ଉପରେ। ମୁଁ ଦୀର୍ଘ 8 ବର୍ଷ ବିଶ୍ୱ ପ୍ରସିଦ୍ଧ ସଂସ୍ଥାରୁ କେବଳ ଏଇ ଜିନିଷ ଶିଖିଛି, କେମିତି ମାଇଣ୍ଡକୁ କଣ୍ଟ୍ରୋଲ୍ କରାହେବ, ମୁଁ କିଏ, ମୋ ଥଟ୍ସ ପ୍ରୋସେସ୍ କେମିତି ଅଛି, ଆଉ ତାକୁ ହାର୍ଟ ଲେବୁଲ୍କୁ କେମିତି ନେବି। ଆଉ ଯେତେବେଳେ ଥଟ୍ସ ପ୍ରୋସେସ୍ ଠିକ୍ ରହିବ, ବିଚାରଧାରା ଠିକ୍ ରହିବ, ଆପଣଙ୍କର ବାର୍ତ୍ତା, ଆପଣଙ୍କ କଥାବାର୍ତ୍ତା ବି ଠିକ୍ ରହିବ, ଆପଣଙ୍କ କାର୍ଯ୍ୟ ବି ଠିକ୍ ରହିବ। ତେଣୁ ମଣିଷ ଯାହା ବି ଆଜି ତା ଜୀବନରେ ଅଛି, ଆପଣ ଖୋଜନ୍ତୁ ଆପଣ ଜୀବନରେ କ'ଣ ଅଛି, ରିଲେସନ୍ସିପ୍ ଭଲ ଅଛି କି ଖରାପ ଅଛି, ଆପଣଙ୍କର ଜବ୍ ଯେତିକି ପଇସା ରୋଜଗାର କରୁଛନ୍ତି ସିଏ ବହୁତ ଭଲ ଆକାରରେ ଅଛି କି ଖରାପ ଆକାରରେ ଅଛି, ଆପଣଙ୍କର ହେଲ୍ଥ ଆଜି ଯେଉଁ ସ୍ୱାସ୍ଥ୍ୟ ଅଛି ସେ ଭଲ ଅଛି କି ଖରାପ ଅଛି, ଏ ସବୁ ଜିନିଷର ମୂଳରେ କିଛି ନା କିଛି କାରଣ ଅଛି। ଆଉ ଏସବୁ ଜିନିଷ କାହିଁକି ଆସୁଛି, ଆପଣଙ୍କର ଆକ୍ସନ୍ ଯୋଗୁଁ, ଆପଣଙ୍କର କାର୍ଯ୍ୟ ଯୋଗୁଁ, ଆପଣଙ୍କର ଚିନ୍ତାଧାରା ବିଚାରଧାରା ଯୋଗୁଁ। ଆପଣ ଯଦି ରିଲେସନ୍ସିପ୍ ଖରାପ ଅଛି, ଆପଣ ବିଚାରଧାରା ତା ଦେହରେ ଦାୟୀ, ଆପଣ ଯଦି ହେଲ୍ଥ ଖରାପ ଅଛି, ଆପଣଙ୍କର ଆକ୍ସନ୍ ତା ଦେହରେ ଦାୟୀ, ଆପଣ ଆକ୍ସନ୍ ନେଇନାହାନ୍ତି, କାର୍ଯ୍ୟ କରୁନାହାନ୍ତି।
ଯଦି ଆପଣ ପଇସା ରୋଜଗାର ନ କରିପାରୁଛନ୍ତି କିମ୍ବା କେଉଁ ଜାଗାରେ ରିଲେସନସିପ୍ ହେଉ, ଆପଣଙ୍କ ସାମାଜିକ ଜୀବନ ଭଲ ନାହିଁ, ଆପଣଙ୍କର ୱାର୍ଡ ହୁଏତ ଭଲ ନ ହୋଇପାରେ, ଆପଣ କମ୍ୟୁନିକେସନ୍ ହୁଏତ ଭଲ ନ ହୋଇପାରେ, ଆପଣ କଥାବାର୍ତ୍ତାର ଶୈଳୀ ହୁଏତ ଖରାପ ଅଛି। ତେଣୁ ମଣିଷ ଜୀବନରେ ଏ ତିନୋଟି ଜିନିଷ ସବୁବେଳେ କାର୍ଯ୍ୟ କରେ, ତାର ଶବ୍ଦ, ତାର ବିଚାର, ତାର କାର୍ଯ୍ୟ। ତେଣୁ ଯଦି ଆମ ଜୀବନରେ ଏସବୁ ଜିନିଷ ଭଲ ନାହିଁ, ରିଲେସନସିପ୍ ଭଲ ନାହିଁ, ଆମେ ଭଲ ଜାଗାରେ ନାହାନ୍ତି, ଭଲ ପଇସା ରୋଜଗାର କରିପାରୁନାହାନ୍ତି, ଯଦି ଆମର ସାଙ୍ଗସାଥି ଆମକୁ ଭଲ ନ ପାଉଛନ୍ତି, ଯଦି ଆମେ ଗୋଟେ ଭଲ ଜବ୍ରେ ବିଜନେସ୍ରେ ସକ୍ସେସ୍ ନ ହୋଇପାରୁଛନ୍ତି, ଏ ସମସ୍ତ ଜିନିଷ ମୂଳରେ କ'ଣ ଅଛି ନା କଜ୍ ଅଛି, କାରଣ ଅଛି। ପ୍ରଥମ ଷ୍ଟେପ୍ ହେଉଛି ଆଇଡେଣ୍ଟିଫାଇ ଦ କଜ୍। ଏକ ନମ୍ବର ଷ୍ଟେପ୍, ମୋ ଜୀବନରେ ଯେତେ ସବୁ ସମସ୍ୟା ଅଛି ଆର କାରଣ କ'ଣ, କି ଭୁଲ ମୁଁ କରିଛି ଯାହା ଯୋଗୁଁ ଆଜି ମୋର ସ୍ୱାସ୍ଥ୍ୟ ଖରାପ ଅଛି, ଆଜି ମୋର ସମ୍ପର୍କ ଖରାପ ଅଛି, କିମ୍ବା ଆଜି ମୁଁ ପଇସା ଭଲ ରୋଜଗାର କରିପାରୁନାହିଁ। ଏ ହେଉଛି ଏକ ନମ୍ବର ଷ୍ଟେପ୍। ତିନୋଟି ଷ୍ଟେପ୍ ମୁଁ କହିବି, ମୋ ଜୀବନରେ ଯାହା ସମସ୍ୟା ଅଛି ଆର କାରଣ କ'ଣ, ଯେଉଁ ଇଫେକ୍ଟ ଆସିଛି ତାର କଜ୍ କ'ଣ, ଯେଉଁ ଫଳ ଆସିଛି ତାର କାରଣ କ'ଣ। ଏକ ନମ୍ବର ଷ୍ଟେପ୍ ଏହା। ଦ୍ୱିତୀୟ ନମ୍ବର ଷ୍ଟେପ୍ କ'ଣ, ଶାନ୍ତପୂର୍ଣ୍ଣ ହିସାବରେ କିଛି ସମୟ ସବୁବେଳେ ବସନ୍ତୁ। ବହୁତ ଥର ମୁଁ କହିଛି, ଶହ ଶହ ଥର କହିଛି, ପ୍ରତ୍ୟେକ ଭିଡ଼ିଓରେ, ଯେତେବେଳେ ବି ମୁଁ ମେଡ଼ିଟେସନ୍ ହେଉ, ଯେତେବେଳେ ସ୍ପିରିଚୁଆଲ ଜିନିଷ ହେଉ, ଯେତେବେଳେ ପ୍ରେୟର ହେଉ, ଯାହା ବି ମୁଁ କହେ ସବୁବେଳେ ଏଇ ଜିନିଷ କହେ, ଶାନ୍ତ ହିସାବରେ ବସନ୍ତୁ, ଡିସାଇଡ୍ କରନ୍ତୁ, ନିଷ୍ପତ୍ତି ନିଅନ୍ତୁ ଯେ ଜୀବନରେ ଆପଣ କ'ଣ ଚାହୁଁଛନ୍ତି, କେଉଁ ଟାଇପ୍ର ସମ୍ପର୍କ ରିଲେସନସିପ୍ ଆପଣ ଚାହୁଁଛନ୍ତି, ଆପଣ ଜୀବନରେ କେମିତି ରିଲେସନସିପ୍ ରହିବା ଉଚିତ, କେମିତି ସମ୍ପର୍କ ରହିବା ଉଚିତ, ମୁଁ କେତେ ପଇସା ରୋଜଗାର କରିବା ଉଚିତ, ଲକ୍ଷେ, ଦୁଇ ଲକ୍ଷ, ତିନି ଲକ୍ଷ, କିମ୍ବା ଯେତେ ବି ଆପଣଙ୍କର ଆଶା ଆକାଂକ୍ଷା, ଆପଣଙ୍କର ଯୋଗ୍ୟତା, ଯେଉଁ ହିସାବରେ ଆପଣ ଯାହା ଡିସାଇଡ଼୍ କରିବେ, କେତେ ଅର୍ଥ ମୁଁ ଚାହୁଁଛି, ମୋର ସମ୍ପର୍କ କେମିତି ହେବା ଦରକାର, ମୋର ସ୍ୱାସ୍ଥ୍ୟ କେମିତି ହେବା ଦରକାର, ମୁଁ ଜଣେ ଭଲ ମଣିଷ ହେବା ଦରକାର ନା ହେବା ଦରକାର ନୁହଁ, ଏସବୁ ଜିନିଷ ଶାନ୍ତିପୂର୍ଣ୍ଣ ହିସାବରେ ବସି ଆକୁ ଲେଖନ୍ତୁ। ଆପଣ ଗୋଟେ ଭଲ ମଣିଷ ହେବା ପାଇଁ ଚାହିଁବେ, ଗୋଟେ ସୁନ୍ଦର ମଣିଷ ହେବି, ମୁଁ ଯେଉଁଠି ଠିଆ ହେବି, ଯେଉଁ ଜାଗାକୁ ଯିବି, ଲୋକମାନେ ସେଠି ମନେ ରଖିବେ। କାରଣ ସବୁଠାରୁ ମନେ ରଖନ୍ତୁ, ଚରିତ୍ର ଗଠନ, ଭଲ ମଣିଷ ହେବା ବି ବିଶ୍ୱର ସବୁଠାରୁ ବଡ଼ କର୍ମ। ଆପଣ ଯଦି ଗୋଟେ ଭଲ ମଣିଷ ହୋଇଛନ୍ତି, ଗୋଟେ ସୁନ୍ଦର ଚରିତ୍ର ଗଠନ କରିଛନ୍ତି, ଏ ଦୁନିଆରେ ସବୁ ଜିନିଷ ଆପଣ ପଛେ ପଛେ ଆସିବ, ଅର୍ଥ ପାଇଁ ବିଶେଷ ପାଗଳ ହେବାର ଆବଶ୍ୟକତା ନାହିଁ। ଯଦି ଆପଣ ଭଲ ମଣିଷଟେ ହୋଇଛନ୍ତି, ଗୋଟେ ଆପଣଙ୍କର ସମସ୍ତ ଜିନିଷ ଠିକ୍ଠାକ୍ ଅଛି, ଅର୍ଥ କେବେ ନା କେବେ କୌଣସି ନା କୌଣସି ଉପାୟରେ ଆସିବ। ସେଥିପାଇଁ ତ ମୁଁ ଏତେ ଅମୂଲ୍ୟ ଶିକ୍ଷା ଆପଣ ପାଖରେ ପହଞ୍ଚୁଛି। ପ୍ରଥମେ ଗୋଟେ ଭଲ ମଣିଷ ହୁଅନ୍ତୁ, କ୍ୟାରେକ୍ଟର ଫାଷ୍ଟ, କ୍ୟାରିୟର ନେକ୍ସଟ। କ୍ୟାରିୟର, ଚରିତ୍ର ଗଠନ, ଭଲ ମଣିଷ ହେବା ହେଉଛି ଏକ ନମ୍ବର କାର୍ଯ୍ୟ, ତାପରେ ସବୁ ଜିନିଷ। ତେଣୁ ଏସବୁ ଜିନିଷକୁ ଆପଣ ଡିସାଇଡ଼୍ କରନ୍ତୁ, ଲେଖନ୍ତୁ। ପ୍ରଥମ ପଏଣ୍ଟ ହେଉଛି, ମୋ ଜୀବନରେ ଯାହା ସମସ୍ୟା ଅଛି ତାର କାରଣ କ'ଣ, ତାକୁ ବାହାର କରନ୍ତୁ। ସେକେଣ୍ଡ ଷ୍ଟେପ୍ ହେଉଛି, ମୋ ଜୀବନରେ କ'ଣ ଚାହେଁ, ହ୍ୱାଟ୍ ଆଇ ୱାଣ୍ଟ, ଏ ଜିନିଷର ଲିଷ୍ଟ ବନାନ୍ତୁ। ତୃତୀୟ ନମ୍ବର ପଏଣ୍ଟ, ମୁଁ କହିଥିଲି ଏସବୁ ଜିନିଷକୁ ଆରିଷ୍ଟଟଲଙ୍କର ସିମ୍ପଲ୍ ରୁଲ୍ଟାକୁ ମୁଁ ଆପଣଙ୍କୁ ବହୁତ ସହଜ ସରଳ ଆକାରରେ ବୁଝାଇବି। ଯେଉଁମାନେ ଏପର୍ଯ୍ୟନ୍ତ ଶୁଣୁଛନ୍ତି ସେମାନେ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଆହୁରି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଧନ୍ୟବାଦ ଏ ଓଡ଼ିଶାର ଜନସମାଜକୁ, ଯୁବ ସମାଜକୁ, ଯେଉଁମାନେ ଆଜିରେ ଏ ସମସ୍ତ ଜିନିଷ ଆକର୍ଷଣପୂର୍ଣ୍ଣ ଦୁନିଆରେ ମଧ୍ୟରେ ସୁଦର୍ଶନ ମିଶ୍ର ମୋଟିଭେସନ୍କୁ ଶୁଣୁଛନ୍ତି, ଜୀବନ ଅମୂଲ୍ୟ ଶିକ୍ଷା ଶୁଣୁଛନ୍ତି, ଏଥିପାଇଁ ମୁଁ ମଧ୍ୟ ଗର୍ବିତ, ଓଡ଼ିଶା ପାଇଁ ମୁଁ ମଧ୍ୟ ଗର୍ବିତ। ତୃତୀୟ ନମ୍ବର ପଏଣ୍ଟରେ ଆସୁଛି, ଯେଉଁ ସବୁ ଅସୁବିଧାର କାରଣ ଅଛି, ଯାହା ପାଇଁ ଆମ ଜୀବନରେ ଏସବୁ ସମସ୍ୟା ଆସୁଛି, ତାକୁ ଗୋଟେ ଗୋଟେ କରି ହଟାନ୍ତୁ। ମୋ ଜୀବନରେ ଯଦି ରିଲେସନସିପ୍ ଭଲ ନାହିଁ, କେଉଁ କାରଣ ଯୋଗୁଁ ଭଲ ନାହିଁ, ହୁଏତ ମୁଁ କଥାବାର୍ତ୍ତା କରିବାରେ ଭୁଲ କରୁଛୁ କି, କାହାକୁ କଷ୍ଟ ଦେଲା ଭଳି ଶବ୍ଦ କହୁଛି କି, କାରଣ ମୋର ବିଚାରଧାରା ଖରାପ ଅଛି କି, ସେ ଚାଲିଗଲା ପରେ ମୁଁ ତାକୁ ବହୁତ ଖରାପ ଭାବରେ ଭାବୁଛି କି, ଯଦି ଭାବୁଛି ଏସବୁ ଜିନିଷକୁ ଧୀରେ ଧୀରେ ଡିଲିଟ୍ କରନ୍ତୁ, ହଟାନ୍ତୁ। ଆଉ କ'ଣ କରନ୍ତୁ, ସେ ଜାଗାରେ ପଜିଟିଭ୍ ଜିନିଷ ରଖନ୍ତୁ। ଯେଉଁ ଜିନିଷ ସହିତ ଆପଣ ସମ୍ପର୍କ ଯୋଡ଼ିବେ, ଯେଉଁ ଲୋକ ସହିତ ସମ୍ପର୍କ ସ୍ଥାପନ କରିବେ, ତା ବିଷୟରେ ଟିକିଏ ଭଲ ଭାବନ୍ତୁ, ତା ସହିତ ଭଲ ମିଠା କଥାବାର୍ତ୍ତା କରନ୍ତୁ, ଅଟୋମେଟିକ୍ ସ୍ୱୟଂଚାଳିତ ହିସାବରେ ଆପଣଙ୍କ ସମ୍ପର୍କ ଭଲ ହେବ। କାରଣ ନିୟମ ସବୁବେଳେ ସମାନ, ଲା ଅଫ୍ କଜ୍ ଆଣ୍ଡ ଇଫେକ୍ଟ। ଯଦି ସେଇ କଜ୍, ସେଇ କାରଣ ସମ୍ପର୍କ ଖରାପ କରୁଛି, ସେଇ କାରଣ ସମ୍ପର୍କ ଭଲ କରିବ, ଯଦି ଆମେ ଭଲ ଜିନିଷ ପ୍ରୟୋଗ କରନ୍ତି। ଯଦି ଆମେ କଜ୍କୁ ଠିକ୍ ରଖନ୍ତି, ଇଫେକ୍ଟ ଅଟୋମେଟିକ୍ ଆସିବ, ସ୍ୱୟଂଚାଳିତ ହିସାବରେ ଆସିବ। ଯଦି ଆପଣ ପଇସା ରୋଜଗାର କମ୍ କରୁଛନ୍ତି, ଖୋଜନ୍ତୁ, କଜ୍ ବାହାର କରନ୍ତୁ, କେଉଁ କାରଣରୁ ମୋ ପାଖକୁ ପଇସା କମ୍ ଆସୁଛି, ମୁଁ ଠିକ୍ ପ୍ଲେସ୍ରେ ନାହିଁ କି, ମୋର ଯୋଗ୍ୟତା ହିସାବରେ ମୁଁ ଠିକ୍ ଜାଗାରେ ନାହିଁ କି,
ଯଦି ଠିକ୍ ଜାଗାରେ ଆସୁଛି ଯାହା କରିବା ଉଚିତ ମୁଁ କରୁଛି କି ଯଦି ନ କରୁଛି ସେ ଜିନିଷକୁ ଚେଞ୍ଜ କରନ୍ତୁ ଆପଣଙ୍କର ଯେମିତି ପର୍ସନାଲିଟି ଆପଣଙ୍କର ଯେମିତି ଗୁଣ ଆପଣଙ୍କର ଯେମିତି ଯୋଗ୍ୟତା ସେ ହିସାବରେ କାର୍ଯ୍ୟ କରନ୍ତୁ ଭଲ କାର୍ଯ୍ୟ କରନ୍ତୁ ଅଟୋମେଟିକ୍ ଯଦି କଜ୍ ଠିକ୍ ହେଲା ଇଫେକ୍ଟ ଠିକ୍ ଆସିବ ରେଜଲ୍ଟ ଠିକ୍ ଆସିବ ହେଲ୍ଥ ସ୍ୱାସ୍ଥ୍ୟ ଆଜି ଭଲ ନାହିଁ ଭାବନ୍ତୁ ମୋ ସ୍ୱାସ୍ଥ୍ୟର କାରଣ କ'ଣ ହେଇପାରେ ମୁଁ ବ୍ୟାୟାମ କରୁନାହିଁ କି ମୋ ଶରୀରକୁ ମୁଁ ହଲଚଲ କରୁନାହିଁ କି ମୋ ଶରୀରକୁ ମୁଁ କି ଖାଦ୍ୟ ଦେଉଛି ତାର ଯାହା ଆବଶ୍ୟକତା ଅଛି ତାକୁ ମୁଁ ସେସବୁ ଜିନିଷ ଦେଉଛି ତ ପ୍ରଶ୍ନ ଯଦି ଏସବୁ ଜିନିଷ ପଚାରନ୍ତି ଏ ଯେଉଁ ରେଜଲ୍ଟ ଆସିଛି ଏ ଯେଉଁ ଇଫେକ୍ଟ ଆସିଛି ମୋ ସ୍ୱାସ୍ଥ୍ୟରେ ଏତେ ଭଲ ଅବସ୍ଥା ନାହିଁ ତାର କାରଣ ମୁଁ ଯଦି ଥରେ ଖୋଜିକି ପାଇଗଲି ଏ ଭୁଲ ମୋ ଦ୍ୱାରା ହେଉଛି ମୁଁ ମୋ ଶରୀରକୁ ରେଷ୍ଟ ଦେଉନି ମୋ ଶରୀର ସବୁ ଅନାବଶ୍ୟକ ଚିନ୍ତା ପ୍ରବେଶ କରାଉଛି ତାକୁ ଠିକ୍ ଖାଦ୍ୟ ଦେଉନି ଅନାବଶ୍ୟକ ଖାଦ୍ୟ ଦେଉଛି ତାହେଲେ ଏସବୁ କଜ୍ ଯଦି ଆମ ମିଳିଗଲା ତାକୁ ହଟାନ୍ତୁ ସେ ଜାଗାରେ ଭଲ ଅଭ୍ୟାସ କିମ୍ବା ଭଲ କାର୍ଯ୍ୟ ପ୍ରବେଶ କରାନ୍ତୁ ଶରୀରକୁ କିଛି ସମୟ ବ୍ୟାୟାମ ଦିଅନ୍ତୁ ତାକୁ ସମୟ ମେଡ଼ିଟେସନ୍ କରାନ୍ତୁ ତାକୁ ଭଲ ଖାଦ୍ୟ ଦିଅନ୍ତୁ ଯେତିକି ସମ୍ଭବ ସେ ସମସ୍ତ ଜିନିଷ ଦିଅନ୍ତୁ କିଛି ଦିନ ପରେ ଆପଣ ତାର ଇଫେକ୍ଟ ପାଇବେ ତେଣୁ ଇଏ ହେଉଛି ମଣିଷ ଜୀବନର ଯେଉଁ ସବୁ ଜିନିଷ ସେ ଚାହିଁଛି ନ ପାଇବାର କାରଣ ଆମେ ଯଦି ଜୀବନରେ କିଛି ନ ପାଇଛନ୍ତି ତାର ବି କାରଣ ଅଛି ଯଦି କିଛି ପାଇଛନ୍ତି ଯଦି ଜୀବନରେ କିଛି ସଫଳ ହୋଇଛନ୍ତି ନିଶ୍ଚିତ ଭାବରେ ଆମେ କିଛି ନା କିଛି ସେମିତି କାର୍ଯ୍ୟ କରିଛନ୍ତି ଆପଣ ଯଦି ଏ ସ୍ଥାନରେ ଆଜି ଆସି ପହଞ୍ଚନ୍ତି କିମ୍ବା ମୁଁ ଯଦି ଆଜି ଏ ସଫଳତାର ଗୋଟେ ପାହାଚରେ ପହଞ୍ଚିଛି ନିଶ୍ଚିତ ଭାବରେ ଯଦି ଆମେ ପଛକୁ ଫେରି ଦେଖିବା ଆମେ ଏଥିପାଇଁ କିଛି ନା କିଛି କାର୍ଯ୍ୟ କରିଛନ୍ତି ଯେଉଁ କାର୍ଯ୍ୟ ଆମକୁ ଏଠି ଆଣି ପହଞ୍ଚାଇଛି ତେଣୁ ଏହି ନିୟମ ସବୁବେଳେ କାର୍ଯ୍ୟ କରୁଛି ଏ ନିୟମ ଆରିଷ୍ଟଟଲ୍ ବହୁତ ବର୍ଷ ପୂର୍ବରୁ କହିଯାଇଥିଲେ ତାକୁ ମୁଁ ଯଥାସମ୍ଭବ ପୁଙ୍ଖାନୁପୁଙ୍ଖ ହିସାବରେ ସରଳ ଆକାରରେ ଆପଣଙ୍କ ପାଖରେ ପହଞ୍ଚାଇଲି ନିଶ୍ଚିତ ଭାବରେ ଏ ଜିନିଷକୁ ଆପଣମାନେ ବୁଝିବେ ନିଜ ଜୀବନରେ ସିମ୍ପଲ୍ ଏଇ ଗୋଟିଏ ଜିନିଷ ସରଳ ଆକାରରେ ଏଇ ଗୋଟିଏ ଜିନିଷ ମନେ ରଖିବେ ମୋ ଜୀବନରେ ଯେତେ ବି ଇଫେକ୍ଟ ଆସୁଛି ଯେତେ ପରିଣାମ ଆସୁଛି ଆ ମୂଳରେ କିଛି ନା କିଛି କଜ୍ ଲୁଚି ରହିଛି କିଛି ନା କିଛି କାରଣ ଲୁଚି ରହିଛି ମୁଁ ସେ ଯଦି କାରଣକୁ ସୁଧାରି ଦିଏ ମୁଁ ଜୀବନରେ ଯାହା ଚାହୁଁଛି ତାହା ପ୍ରାପ୍ତ କରିବି ସେ ଅର୍ଥ ହୋଇପାରେ ସୁନ୍ଦର ସମ୍ପର୍କ ହୋଇପାରେ ସୁନ୍ଦର ସ୍ୱାସ୍ଥ୍ୟ ହୋଇପାରେ ସୁନ୍ଦର ମାନସିକତା ହୋଇପାରେ ସବୁ ଜିନିଷ ଆପଣଙ୍କ ଦ୍ୱାରା ସମ୍ଭବ ଆପଣ ମଣିଷ ନୁହନ୍ତି ଆପଣ ଭଗବାନଙ୍କର ଅବତାର ମୁଁ ବହୁତ ଥର କହିଛି ଏ ଜିନିଷ ବହୁତ କମ୍ ଲୋକ ଅନୁଭବ କରନ୍ତି ମୁଁ ଅନୁଭବ କରିଛି ସେଥିପାଇଁ ଜନସମାଜ ପାଖରେ ବାରମ୍ବାର ବାରମ୍ବାର ଏ ଜିନିଷ ତାଙ୍କ କାନରେ ପକାଉଛି ଯେ ଆପଣ ମଣିଷ ନୁହନ୍ତି ଆପଣ ଈଶ୍ୱରଙ୍କର ଅବତାର ଆଉ ଈଶ୍ୱରଙ୍କ ଦ୍ୱାରା ସବୁ ଜିନିଷ ସମ୍ଭବ ଏହା ଆମେ ପଥଭ୍ରଷ୍ଟ ନ ହୋଇଯାଉ ଆମେ ଜୀବନ ଅମୂଲ୍ୟ ଶିକ୍ଷା ଶୁଣୁ ଜାଣୁ ଜୀବନରେ ଜଣେ କେହି ସଫଳ ହୋଇପାରୁଛି ମୁଁ ମଧ୍ୟ ସଫଳ ହୋଇପାରିବି ଖାଲି ରାସ୍ତା ଖୋଜିବାର ଅଛି ସେ ଜିନିଷକୁ ଜାଣିବାର ଅଛି ନିଜ କାର୍ଯ୍ୟରେ ଲଗାଇବାର ଅଛି ଆଶା କରୁଛି ଆପଣମାନେ ଏ ସୁନ୍ଦର ଜିନିଷଟିକୁ ଭଲ ଭାବରେ ବୁଝିଥିବେ ନିଜ କାର୍ଯ୍ୟରେ ନିଶ୍ଚିତ ଭାବରେ ଲଗାଇବା ପାଇଁ ପ୍ରଚେଷ୍ଟା କରିବେ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ନିଶ୍ଚିତ ଭାବରେ ଆକୁ ଅନ୍ୟମାନଙ୍କ ସହିତ ସାଙ୍ଗସାଥି ପରିବାର ବର୍ଗ ସମସ୍ତଙ୍କ ସହିତ ସେୟାର କରିବେ ଯଦି ପ୍ରଥମ ଥର ମାତ୍ର ଶୁଣୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭିଡ଼ିଓଟିକୁ ଲାଇକ୍ କରିବେ ଆପଣ ସହିତ ପୁଣି ଦେଖା ହେବ ଜୀବନର କିଛି ଅମୂଲ୍ୟ ତତ୍ତ୍ୱ ସହିତ ଜୀବନର କିଛି ଅମୂଲ୍ୟ ଶିକ୍ଷା ସହିତ ଆଜି ପାଇଁ ଏତିକି ଧନ୍ୟବାଦ